କଟକ ବଡ଼ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଜଗା ବଳିଆ। ଦୀର୍ଘ ଦିନ ଦିଲ୍ଲୀ ଏମ୍ସରେ ରହିଲା ପରେ ଏବେ ଫେରିଛନ୍ତି ଓଡ଼ିଶାକୁ। ବିଶ୍ୱର ବିରଳ ଘଟଣା ଥିଲା ଯମଜ ସନ୍ତାନକୁ ଅଲଗା କରିବା। ଏହି ଯମଜ ସନ୍ତାନ ହେଉଛନ୍ତି ଜଗା ବଳିଆ। ଦୀର୍ଘ 2 ବର୍ଷ ଦିଲ୍ଲୀରେ ଚିକିତ୍ସା ପରେ ଗତ ଶନିବାର ଦିନ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମେଡିକାଲରେ ଜଗା ଖେଳୁଛି କିନ୍ତୁ ବଳିଆ ଆଇସିୟୁରେ। ଆଜି ବିଶେଷଜ୍ଞ ଡାକ୍ତରୀ ଦଳ ବଳିଆର ଆଖି ପରୀକ୍ଷା କରିଥିଲେ। ବଳିଆର ବାମ ଆଖି ପତା ପଡ଼ୁନି, ଶୋଇଲେ ମଧ୍ୟ ଆଖି ଅଳ୍ପ ଖୋଲା ରହୁଛି। ଏନେଇ ଦିଲ୍ଲୀ ଏମ୍ସ ଡାକ୍ତରୀ ଦଳ ମଲମ ଲଗାଇ ଶୋଇବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ବଳିଆକୁ ଜ୍ୱର ଆସୁଛି ଏବଂ ଛାଡ଼ି ଯାଉଥିବାରୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏହି ଘଟଣା। ଏଥିପାଇଁ ଏମ୍ସ ଡାକ୍ତରୀ ଦଳ ଓ ଏସ୍ସିବିର ବିଶେଷଜ୍ଞ ଦଳଙ୍କ ମଧ୍ୟରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେଥିରେ ଚିକିତ୍ସା ସମ୍ପର୍କରେ ବିଚାର ବିମର୍ଶ କରାଯିବ ବୋଲି ପ୍ରକାଶ। କ'ଣ ପାଇଁ ବଳିଆକୁ ବାରମ୍ବାର ଜ୍ୱର ଆସୁଛି ତାର କାରଣ ଖୋଜାଯିବ ବୋଲି ଏସ୍ସିବି ଅଧୀକ୍ଷକ ପ୍ରଫେସର ସିବିକେ ମହାନ୍ତି ସୂଚନା ଦେଇଛନ୍ତି।